ରାଜ୍ୟ ଯୁବ ମୋର୍ଚ୍ଚାର ସଭାପତି ଅଭିଳାଶ ପଣ୍ଡା ଯେଉଁଭଳି ଆକ୍ରମଣ କରାଗଲା ଚାନ୍ଦବାଲିରେ ଏବଂ ତାର ପ୍ରତିବାଦ କରାଯାଇଛି, କାରଣ ପୋଲିସର ନିଷ୍କ୍ରିୟତା, ପୋଲିସ ଏପର୍ଯ୍ୟନ୍ତ 4 ଦିନ ହେବ ତାକୁ ଗିରଫ କରାଯାଇନି ଏବଂ ବେମକେଶ ରାୟ ଯିଏ ରହିଛନ୍ତି ବିଜେଡ଼ିର ନେତା ତାଙ୍କୁ କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇ ଯେହେତୁ ତାଙ୍କ ନାଁରେ ଅଭିଯୋଗ ସିଧାସଳଖ ଅଭିଳାଶ ପଣ୍ଡା କରିଛନ୍ତି, ସେଥିପାଇଁ ଆଜି ଡିଜି ଅଫିସ୍ ଘେରାଉ କରାଯାଇଛି। ଶହ ଶହ ସଂଖ୍ୟାରେ ଯୁବକମାନେ ଆଜି ଡିଜି ଅଫିସ୍ ଘେରାଉ କରିଛନ୍ତି। ଆମ ସହିତ ବିଜେପି ନେତା ଅରିନ୍ଦମ ରାୟ ଅଛନ୍ତି। ସାର୍, ଆଜି ଯେଉଁ ଦେଖୁଛନ୍ତି ଆପଣ ଏଇ ଯେଉଁ ଡିଜି ଅଫିସ୍ ଘେରାଉ, ଆର କାରଣ କ'ଣ? କାରଣ 4 ଦିନ ହେବ ଯେଉଁ ଅଭିଯୋଗ ହୋଇଥିଲା କି ଅଭିଳାଶ ପଣ୍ଡା ମଣାନ୍ତକ ଆକ୍ରମଣ କରାଗଲା। ଅଭିଳାଶ ଓ ସାନ ଭାଇକୁ ଯେଉଁ ଆକ୍ରମଣ କରାଯାଇଛି ଏବଂ ବିଭିନ୍ନ ଜାଗାରେ ନିର୍ବାଚନ ସମୟରେ ଯେଉଁଭଳି ଭାବରେ ଆକ୍ରମଣ କରାଯାଇଛି ସାଧାରଣ ଲୋକଙ୍କୁ ବିଜୁ ଜନତା ଦଳ ଗୁଣ୍ଡାମାନେ, ଏବଂ ତା ସହିତ ପୁଲିସ ମଧ୍ୟ ସାମିଲ ରହିଛି, ପୁଲିସ ତାଙ୍କର କର୍ମଚାରୀ ହୋଇକି ଯେଉଁ କାମ କରୁଥିଲେ, ଇଏ ତାର ଗୋଟେ ପ୍ରତିକ୍ରିୟା ଏବଂ ଆଗାମୀ ଦିନରେ ଏଇଟା ଆହୁରି ଜୋରରେ ଆଗକୁ ବଢ଼ିବ, ତୀବ୍ର ଗତିରେ ଆଗକୁ ବଢ଼ିବ ଏବଂ ସାରା ଓଡ଼ିଶାରେ ଇଏ ବ୍ୟାପିବ। ଇଏ ଏଠୁ ଆଜିଠୁ ଆରମ୍ଭ ହେଲା, ଆଗାମୀ ଦିନରେ କଲେକ୍ଟର ଅଫିସ, ତାପରେ ଆମେ ଭୁବନେଶ୍ୱର ମଧ୍ୟ ପହଞ୍ଚିବୁ। ଭୁବନେଶ୍ୱର ମଧ୍ୟ ଆମକୁ ନ୍ୟାୟ ଦରକାର, ଆମେ ନ୍ୟାୟ ନ ପାଇବା ପାଇବା ଯାଏ ଏ ଆନ୍ଦୋଳନ ଆମେ ସାରିବୁ ନାହିଁ। ୟା ଦେହରେ ଖାଲି ଭାରତୀୟ ଜନତା ପାର୍ଟିର କର୍ମୀ ନୁହେଁ, ଆପଣ ଜାଣିପାରିବେ ଆଗାମୀ ଦିନରେ ସାଧାରଣ ଜନତା ବି ଆସିକି ୟା ଦେହରେ ଯୋଗଦାନ ଦେବେ, ଆଉ ଏଇଟା ବହୁତ ବଡ଼ ଆକାରରେ ଏଇଟା ବ୍ୟାପିବ ସାରା ଓଡ଼ିଶା। ପୋଲିସ ତାଙ୍କର କର୍ମଚାରୀ ହୋଇକି କାମ କରୁଥିଲେ, ୟାର ପକ୍କା ପ୍ରୁଫ୍ ମୋ ପାଖରେ ଅଛି। ଯଦି କାର୍ଯ୍ୟାନୁଷ୍ଠାନ ନ ନେଲେ ତାହେଲେ ସେ ପ୍ରୁଫ୍ ସେ ଆଗକୁ ଆସିବ, ସମସ୍ତେ ଜାଣିବେ, ଆଉ ଆମେ ଏକ୍ସପୋଜ୍ କରିଦେବୁ ପୋଲିସକୁ। ବିଶ୍ୱଜିତ, ଚାନ୍ଦବାଲିରେ ବ୍ୟୋମକେଶଙ୍କ ଦବଦବା ବହୁତ ଏବଂ ବ୍ୟୋମକେଶଙ୍କର ଥାର୍ଡ ଫ୍ଲୋର ସହିତ ଭଲ, ଏଣୁ ଡରୁଛି କି ପୋଲିସ? ନିଶ୍ଚୟ ଭାବରେ ସେଇ ସମାନ ଅଭିଯୋଗ ବିଜେପିର କର୍ମକର୍ତ୍ତା ବା ଯେଉଁ ଆସିଛନ୍ତି ଯୁବକମାନେ ସେମାନେ ସେଇ ଅଭିଯୋଗ କରୁଛନ୍ତି। କେଉଁଠି ନା କେଉଁଠି ଯେହେତୁ ବିଧାୟକଙ୍କର ହାତ ରହିଛି, ସେଥିପାଇଁ ହୁଏତ ପୋଲିସ ଗିରଫ କରୁନାହିଁ। ଆମ ସହିତ ଯୁବନେତା ଅଛନ୍ତି, ଆମେ ପଚାରିବା ସାର୍ କ'ଣ ପାଇଁ 4 ଦିନ ଘଟିଲା ଏ ଘଟଣା ଘଟିଗଲାଣି? ସିଧାସଳଖ ଅଭିଳାଶ ପଣ୍ଡା କହିଲେ ଥିଲେ ବେମକେଶ ରାୟଙ୍କର ହାତ ଅଛି, ତାପରେ ପୋଲିସ ନିଷ୍କ୍ରିୟତା ସାଜିଛି, ପୋଲିସ ଗିରଫ କରୁନାହିଁ। ଆପଣ ଦେଖିଛନ୍ତି ବିଗତ ଦିନରେ ପୋଲିସ ପୁରା ବିଜେଡ଼ି ଦଳର ଚାମଚା ଗୁଲାମ ଭାବେ କାର୍ଯ୍ୟ କରୁଛି, ବିଜେଡ଼ିର ହାତ ବାରି ସାରିଯାଇଛି ପୋଲିସ, କିନ୍ତୁ ଏହା ଯୁବକମାନଙ୍କର ଆଦର୍ଶଙ୍କ ଉପରେ ଗୋଟେ ପ୍ରତ୍ୟାଘାତ କରାଯାଇଛି। ଯୁବ ଆଇକନ ଅଭିଳାଶ ପଣ୍ଡା ଯୁବ ମୋର୍ଚ୍ଚା ସଭାପତିଙ୍କ ଉପରେ ଆଘାତ କରାଯାଇଛି, ମାନେ ଯୁବ ମୋର୍ଚ୍ଚାର ଜବାବ ଦେବ। ଆପଣଙ୍କୁ ୱାର୍ଣ୍ଣିଂ ଦିଆଯାଉଛି, ଯଦି 24 ଘଣ୍ଟା ମଧ୍ୟରେ ସେ ସରପଞ୍ଚ ଏବଂ ବ୍ୟୋମକେଶ ରାୟ ସେଠିକା ବିଧାୟକ ପ୍ରାର୍ଥୀ ଏବଂ ଯୁବ ଜନତା ଦଳର ସଭାପତିଙ୍କୁ ଯଦି କିଛି ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ଆର କରାର ଜବାବ ଦିଆଯିବ। ପ୍ରତି ଜିଲ୍ଲାରେ, ରାଜ୍ୟର ପ୍ରତି ଜିଲ୍ଲାରେ ପ୍ରତ୍ୟୁତ କରାଯିବ ଏବଂ ରାଜରାସ୍ତାରେ ଓହ୍ଲେଇବ ଏବଂ ଗାଦିଚ୍ୟୁତ କରିବ। ଆପଣ ଜାଣିଥିବେ କାଲି ସକାଳେ ଗଣତି ଆରମ୍ଭ ହେବ ଏବଂ ରେଜଲ୍ଟ ଆସିବ, ଜନତା ଜବାବ ଦେବେ, ଭୋଟରେ ଜବାବ ଦେବେ ଯେଉଁଭଳି ଭାବେ ଆପଣ କାଣ୍ଡ ବିହାଇଛନ୍ତି। ପୋଲିସ କ'ଣ ପାଇଁ ନିଷ୍କ୍ରିୟ ସାଜିଛି? ପୋଲିସ କ'ଣ ପାଇଁ ପଦକ୍ଷେପ ଗ୍ରହଣ କରେ? ଆପଣ ବାରମ୍ବାର ଅଭିଯୋଗ କରିଛନ୍ତି ତାଙ୍କର ହାତ ରହିଛି, ଯେଉଁମାନେ ଆଟାକ୍ କଲେ ତାର ଭିଡ଼ିଓ ମଧ୍ୟ ରହିଛି। ଦେଖନ୍ତୁ ଆଜ୍ଞା, ଭିଡ଼ିଓ ରହିଛି, ଫଟୋ ରହିଛି, ଆମେ ସବୁ ପ୍ରୁଫ୍ ଦେଇସାରିଛୁ, ତାପରେ ମଧ୍ୟ ପୋଲିସ କାହିଁ କାର୍ଯ୍ୟାନୁଷ୍ଠାନ ନେଉନି? ସେଇ ଜାଗାରେ ସରପଞ୍ଚ ଅଛନ୍ତି, ତାଙ୍କୁ ଆରେଷ୍ଟ କାହିଁ କରାଯାଉନି? ଆଜିକା ଦିନରେ ବ୍ୟୋମକେଶ ରାୟଙ୍କୁ ପଚରା ଉଚରା ମଧ୍ୟ କରାଗଲାନି, କାହିଁକି କରାଗଲାନି? କାହିଁକି ନା ପୋଲିସ ତାଙ୍କଠୁ ପଇସା ନେଇ ତାଙ୍କର ଗୁଲାମଗିରି ଚାମଚାଗିରି କରୁଛି। ଆପଣମାନେ ଦେଖିଥିବେ ଯେତେବେଳେ ବିଜେଡ଼ିର ରାଲି ହୁଏ ରାସ୍ତାରେ ଟ୍ରାଫିକ ନିୟନ୍ତ୍ରଣ କରନ୍ତି, କିନ୍ତୁ ଅନ୍ୟ ଦଳର ରାଲି ହେଲାବେଳେ ଆଜିକା ଦିନରେ ବ୍ୟାରିକେଡ୍ ଧରି ଛିଡ଼ା ହୋଇଛନ୍ତି, ବିରୋଧ ପ୍ରଦର୍ଶନ ମଧ୍ୟ କରିବାକୁ ଦେଉନାହାନ୍ତି। ଆପଣମାନେ ଜାଣିଥିବେ ଯେତେବେଳେ ୱାର୍ଲ୍ଡ କ୍ଲାସ୍ ଟ୍ରିଟମେଣ୍ଟ କୁହାଯାଉଛି ଏସ୍ସି ମେଡ଼ିକାଲ, ସେହି ଏସ୍ସି ମେଡ଼ିକାଲକୁ ଆମେ ଆମ ରାଜ୍ୟ ସଭାପତିଙ୍କୁ ଏବଂ ଅନ୍ୟ କାର୍ଯ୍ୟକର୍ତ୍ତାଙ୍କୁ ଟ୍ରିଟମେଣ୍ଟ ପାଇଁ ଆଣିଥିଲୁ, କିନ୍ତୁ ରାତି 12ଟାରୁ ସକାଳ ଗୋଟେ 13 ଘଣ୍ଟା ହୋଇପାରିଲା ପରେ ମଧ୍ୟ 13 ଘଣ୍ଟା ପରେ ସିଟି ସ୍କାନ୍ ମଧ୍ୟ କରିନଥିଲେ। ସରକାର କହିଲେ କି ସିଟି ସ୍କାନ୍ ମେସିନ୍ ହ୍ୟାଙ୍ଗ ହୋଇଯାଇଛି। କ'ଣ ପାଇଁକି ଏଭଳି ଆମ ସହିତ ପାତରଅନ୍ତର ଆମେ ପଚାରୁଛୁ? ଯଦି ଜଣେ ଯୁବ ନେତା, ରାଜ୍ୟ ନେତା, ରାଜ୍ୟ ସଭାପତିଙ୍କ ସହିତ ଏଇଭଳି, ତାହେଲେ ସାଧାରଣ ଜନତା ସହିତ କୋଉ ହିସାବରେ ହେଇଥିବ? ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।